ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଶରୀର ଆରୋଗ୍ୟର ମହା ଉପାୟ। ଯଦି ଆପଣଙ୍କ ଶରୀର ବାରମ୍ବାର ଖରାପ ହେଉଛି, ତାହେଲେ ଆପଣଙ୍କ ଘରର ଅଗ୍ନି କୋଣକୁ ଦେଖନ୍ତୁ। ଟଏଲେଟ ଅଛି କିମ୍ବା ଠାକୁର ଘର ରଖିଛନ୍ତି, ବେଡରୁମ ରଖିଛନ୍ତି, ଯଦି ସେ ସ୍ଥାନରେ ବେଡରୁମ, ସିଡି, ଠାକୁର ଘର ଏସବୁ ଥାଏ, ତାହେଲେ ଆପଣଙ୍କ ଶରୀର ବାରମ୍ବାର ଖରାପ ଦେଖାଯାଇଥାଏ। କାହିଁକି ନା ସେ ସ୍ଥାନର ମାଲିକ ହେଉଛନ୍ତି ଶୁକ୍ର। ଜ୍ୟୋତିଷ ଶାସ୍ତ୍ରରେ ଏହା, ବାସ୍ତୁଶାସ୍ତ୍ରରେ ଗଲା। ଜ୍ୟୋତିଷ ଶାସ୍ତ୍ରରେ ଯଦି ଆପଣଙ୍କ ଗ୍ରହ ପାପ ଗ୍ରହ ସହିତ ଜଡ଼ିତ ହୋଇକି ରହିଛନ୍ତି, ଆପଣଙ୍କ ଶରୀର ବାରମ୍ବାର ଖରାପ ରହୁଛି, ପ୍ରତିକାର ସ୍ୱରୂପ ଦେବଦେବ ମହାଦେବଙ୍କ ପାଖରେ କୌଣସି ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ମନେ ରଖନ୍ତୁ, ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ଧଳା ସୂତାରେ 108ଟି ଲବଙ୍ଗ ବାନ୍ଧି, ଗଣ୍ଠି କରି, ଏକତ୍ରିତ କରି ଭୈରବଙ୍କ ନାମରେ ସ୍ମରଣ କରି ଆପଣ ଚଢାଇ ଦିଅନ୍ତୁ। ଭୋଗରାଗ କରି ଆପଣ ଆସନ୍ତୁ, ପାଦୁକ ରୋଗୀକି ପାନ କରିବା ପାଇଁ ଦିଅନ୍ତୁ। ସୁନିଶ୍ଚିନ୍ତ 100% ମୁଁ ଗ୍ୟାରେଣ୍ଟି ଦେଉଛି, ଶରୀର ରୋଗୀର ଆରୋଗ୍ୟ ଲାଭ ହୋଇଥାଏ, ଖୁସିରେ ଆପଣ ରହିଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଗକୁ ଏଭଳି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା ଜାରି ରଖୁଛି। ରହୁଛି, ନମସ୍କାର।